ଯେମିତି ବର୍ଷା ଆସିବା ପୂର୍ବରୁ କଳା ବାଦଲ ଆସିଥାଏ, ଠିକ୍ ସେହିପରି ଆମର ଭଲ ସମୟ କିମ୍ବା ଖରାପ ସମୟ ଆସିବା ପୂର୍ବରୁ କିଛି କିଛି ସଂକେତ ଆସିଥାଏ। ମୁଁ ଆପଣମାନଙ୍କୁ ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ କହିବି, ଯେତେବେଳେ ଆମର ଭଲ ସମୟ ଆସିଥାଏ ସେତେବେଳେ ଆମ ଭିତରେ କେଉଁ କେଉଁ ପରିବର୍ତ୍ତନ ବା କେଉଁ ଲକ୍ଷଣ ସଂକେତ ସବୁ ଦେଖାଯାଏ। ଆଶା କରୁଛି ମୋର ଏହି ଭିଡ଼ିଓକୁ ଆପଣମାନେ ପୁରା ସମ୍ପୂର୍ଣ୍ଣ ରୂପରେ ଦେଖିବେ। ପ୍ରଥମ ଲକ୍ଷଣ ହେଉଛି, ଯେତେବେଳେ ଆମ ପ୍ରତି ଭଗବାନଙ୍କର ଆଶୀର୍ବାଦ ବା ଶୁଭ ଲକ୍ଷଣ ଆସିଥାଏ, ସେତେବେଳେ ଆମ ମନରେ ଦୟାଭାବ ଜାଗ୍ରତ ହୋଇଥାଏ। ଆମେ ସବୁ ଜୀବଜନ୍ତୁଙ୍କ ପ୍ରତି ଆମ ମନରେ ଆପେ ଆପେ ଦୟାଭାବ ପଳାଇ ଆସିଥାଏ। ଖାଲି ଜୀବଜନ୍ତୁ ନୁହେଁ, ମଣିଷମାନଙ୍କ ପ୍ରତି ବି ଆମ ମନରେ ଦୟାଭାବ ପଳାଇ ଆସିଥାଏ। ଯିଏ ଦୁଃଖୀ ଲୋକ, ଦରିଦ୍ର ଲୋକ, ତାଙ୍କ ମନରେ ଗୋଟେ ଦୟା ମାଇଣ୍ଡକୁ ଆସିଥାଏ। ଏହା ବ୍ୟତୀତ ଯଦି ଆମେ ବାଟରେ ଯାଉଥାଏ କିମ୍ବା କୌଣସି ବୃଦ୍ଧ ଲୋକକୁ ଦେଖୁଥାଉ, ଆମ ଦ୍ୱାରା ଯେତିକି ସମ୍ଭବ ମଧ୍ୟ ଆମେ ତାଙ୍କୁ ସେତିକି ସାହାଯ୍ୟ କରିଥାଉ। ଆମ ମନରେ ସବୁ ଜିନିଷ ପ୍ରତି, ସାମାନ୍ୟ ଗଛ ଲତା ଆଉ ଜୀବଜନ୍ତୁଙ୍କ ପ୍ରତି, ସମସ୍ତଙ୍କ ପ୍ରତି ମନରେ ଗୋଟେ ଦୟାଭାବ ଜାଗ୍ରତ ହୋଇଥାଏ। ଆଉ ଗୋଟେ ଲକ୍ଷଣ ହେଉଛି, ଯେତେବେଳେ ଆମ ପ୍ରତି ଭଗବାନଙ୍କର ଗୋଟେ ଶୁଭ ଦୃଷ୍ଟି ଥାଏ, ସେତେବେଳେ ଆମେ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥାଉ। ଯେକୌଣସି ଭଗବାନଙ୍କୁ, ସେ ଆପଣ ଯଦି ଆପଣଙ୍କ ଇଷ୍ଟଦେବ ହୁଅନ୍ତୁ କି ଇଷ୍ଟଦେବୀଙ୍କୁ ହୁଅନ୍ତୁ କିମ୍ବା ଯେକୌଣସି ଠାକୁରଙ୍କୁ ଆପଣ ମନ୍ଦିର ଦେଖିବେ କିମ୍ବା ମନ୍ଦିରକୁ ଦେଖିବେ କିମ୍ବା ପୂଜା କରୁଥିବା ଦେଖିବେ, ଭଲ ଭଲ ସ୍ୱପ୍ନ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆଉ ଗୋଟେ ସଂକେତ ହେଉଛି, ଯେତେବେଳେ ଆମଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ କି ଆମ ସହିତ କିଛି ଭଲ ହେବାକୁ ଥାଏ, ସେତେବେଳେ ଆମର ବ୍ରାହ୍ମ ମୁହୂର୍ତ୍ତରେ ଆମର ନିଦ ଭାଙ୍ଗିଥାଏ। ବ୍ରାହ୍ମ ମୁହୂର୍ତ୍ତ ଟାଇମ୍ ଆପଣମାନେ ଜାଣିଛନ୍ତି, ଯେଉଁଟାକି 3ଟାରୁ ଆରମ୍ଭ କରି ଆମର 6ଟା କିମ୍ବା 5ଟା ଯାଏ ଥାଏ। ସେଇ ମୁହୂର୍ତ୍ତରେ ଆମର ସବୁବେଳେ ନିଦ ଭାଙ୍ଗିଥାଏ। ଆଉ ସେଇ ସମୟରେ ଆମେ ଭଲ ସ୍ୱପ୍ନ ଦେଖିଥାଉ, ଯେଉଁ ସ୍ୱପ୍ନ କିମ୍ବା ଭଗବାନ କିମ୍ବା କୌଣସି ମନ୍ଦିରର ସ୍ୱପ୍ନ ଦେଖିଥାଉ, ଯାହାଫଳରେ କି ଆମକୁ ସୂଚନା ମିଳେ କି ଆଗକୁ ଭଗବାନ ଆମ ସହିତ କିଛି ଭଲ କରିବା ପାଇଁ ଯାଉଛନ୍ତି। ଆଉ ଗୋଟେ ସଂକେତ ହେଉଛି, ଯେତେବେଳେ ଆମ ପ୍ରତି ଭଗବାନଙ୍କର ଆଶୀର୍ବାଦ ଥାଏ କିମ୍ବା ଭଲ ସଂକେତ ଆମକୁ ଭଗବାନ ଦେଇଥାନ୍ତି, ସେତେବେଳେ ଆମେ ଯେତେବେଳେ ଗାଧେଇ ସାରି ପୁରା ସ୍ନାନ ସାରି ପରିଷ୍କାର ହେଇ ଯେତେବେଳେ ଆସିବୁ କିମ୍ବା ଠାକୁରଙ୍କୁ ପୂଜା କରୁ, ଆମକୁ କେମିତି ଗୋଟେ ବାସ୍ନା ଶୁଭାଯାଏ। ମାନେ ଗୋଟେ ବହୁତ ସୁନ୍ଦର ସୁଗନ୍ଧ ବାସ୍ନା, ଯେମିତି ମାନେ ବହୁ ସମୟରେ ମୋତେ ସେଇଭଳି ବାସ୍ନା ହେଇଛି। ଯେମିତିକି ମାନେ କେଉଁ ଜାଗାରେ, ମୁଁ ଘରେ ବି ଏମିତିରେ ବି ଧୂପକାଠି ଲାଗିନଥିବ କି ବାହାରେ ବି କିଏ ବି ଧୂପକାଠି ଲଗାଇ ନଥିବେ, କିନ୍ତୁ ସେ ରୁମ୍ ଭିତରେ ମୁଁ ଯେତିକି ଜାଗା ଥିବି ସେ ରୁମ୍ ପୁରା ମହକୁଥିବ ପୁରା ଧୂପକାଠିର। ମାନେ ସେଇଭଳି ଭାବରେ ଆପଣଙ୍କୁ ପୁରା ଭଲ ବାସ୍ନା ଆସିବ, ସୁଗନ୍ଧ ବାସ୍ନା ଆସିବ। ଯଦି ଆପଣଙ୍କର କୌଣସି ପଚାସଢ଼ା ଗନ୍ଧର ବାସ୍ନା ଆସୁଛି, ତାହେଲେ ଜାଣିବେ ଆପଣଙ୍କ ପ୍ରତି କିମ୍ବା ଆପଣଙ୍କ ଘର ପ୍ରତି ନେଗେଟିଭ୍ ଏନର୍ଜିର କିଛି ନା କିଛି ମାନେ ଇଫେକ୍ଟ ଅଛି। ଯେତେବେଳେ ଆମ ପାଖ ସହିତ ଭଲ ହେବାକୁ ଯାଉଥିବ ବା ଭଲ ସମୟ ଆସିଥିବ, ସେତେବେଳେ ଆମକୁ ସବୁବେଳେ ଏକା ରହିବା ପାଇଁ ଭଲ ଲାଗୁଥିବ, କାହା ସାଥିରେ ମିଶିବା ପାଇଁ ଭଲ ଲାଗୁନଥିବ, ଅଧିକା କାହା ସହିତ କଥା ହେବାକୁ ଭଲ ଲାଗୁନଥିବ, ଆଉ ନିଜକୁ ସବୁବେଳେ ଏକା ଏକା ଅନୁଭବ ହେଉଥିବ। ଯେମିତି ଲାଗୁଥିବ ଯେମିତି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୋ ଜୀବନରେ, କି ମୋର ଏଇ ମଣିଷ ଜନ୍ମ ପାଇବାଟା ସବୁଠାରୁ ବଡ଼ କଷ୍ଟ ହୋଇପଡ଼ିଛି, କାରଣ ମୋତେ ଆଜି ଏତେ ଦୁଃଖ ମିଳୁଛି। ତାପରେ ଆଉ ଗୋଟେ ଲକ୍ଷଣ ହେଉଛି, ଯେତେବେଳେ ଆମର ଭଲ ସମୟ ଆସିଥିବ, ସେତେବେଳେ ଆମକୁ ସବୁବେଳେ ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗୁଥିବ। ଯେମିତିକି ଗଛ, ସମୁଦ୍ର କୂଳ, ପାହାଡ଼ ଆଉ ଚଢ଼େଇମାନଙ୍କର ସ୍ୱର, ଏସବୁ ଆମକୁ ବହୁତ ଭଲ ଲାଗୁଥିବ, ବହୁତ ସୁନ୍ଦର ଲାଗୁଥିବ। ଆଉ ଗୋଟେ ଭଲ ସଂକେତ ହେଉଛି, ଯେତେବେଳେ ଆମ ସହିତ ଆମ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଭଗବାନ ସ୍ଥିର କରିଥାନ୍ତି, ସେତେବେଳେ ଆମେ ଧଳା ପେଚାକୁ ଦେଖୁ। ଧଳା ପେଚା ଦେଖିବା ବହୁତ ଶୁଭ। ଧଳା ପେଚା ଦେଖିବା ଦ୍ୱାରା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଆଉ ଗୋଟେ ଭଲ ସଂକେତ, ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଥିବ, ସିଏ ଧନୀ ହେଉଥାଉ କିମ୍ବା ଗରିବ ହେଇଥାଉ, ତାକୁ ଗୋଟେ ପରିବେଶରେ ବା ଏଇ ସମାଜରେ ଗୋଟେ ଭଲ ସମ୍ମାନ ମିଳିଥାଏ। ତା'ର ଖ୍ୟାତି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ଆଉ ମୁଁ ଗୋଟେ ବଡ଼ ସଂକେତ କଥା କହିବି, ଯେଉଁ ସଂକେତ ଆସିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସେଇଟା ହେଉଛି, ଯେତେବେଳେ ବି ଆମ ସାମ୍ନାରେ କୌଣସି ଲୋକର ନିନ୍ଦା କିମ୍ବା ଅପମାନ କିମ୍ବା ଯାହା ବି କରାଯାଉଥାଏ, ସେହି ସମୟରେ ଆମକୁ ସେଇ ଜାଗାରେ ରହିବାକୁ ଭଲ ଲାଗେନି, ଆଉ ଆମେ ସେଇ ଜାଗା ଛାଡ଼ି ପଳାଇ ଆସିଥାଉ। ଏଇଟା ହେଉଛି ଗୋଟେ ବଡ଼ ସଂକେତ, ଯାହା ଆମକୁ ଭଗବାନ ଦେଇଥାନ୍ତି। ଯେତେବେଳେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ, ସେତେବେଳେ
ଆପଣଙ୍କର ପ୍ରିୟଜନ ଲୋକମାନେ ଆପଣ ଯେଉଁ ଲୋକମାନଙ୍କ ସହିତ ଅଧିକ ସମୟ ବିତାନ୍ତି, ଅଧିକ କଥା ସେୟାର କରନ୍ତି, ସେହି ଲୋକମାନେ ଦେଖିବେ ଆପଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯିବେ। ଆପଣ ଭାବିବେ କି କାହିଁ ମୋ ସହିତ ଏମିତି ହେଉଛି, ମୁଁ ଯେଉଁ ଲୋକମାନଙ୍କୁ ଭଲ ପାଉଥିଲି, ସ୍ନେହ କରୁଥିଲି, ଯେଉଁମାନଙ୍କୁ କହୁଥିଲି ସେୟାର କରୁଥିଲି କଥା, ସେଇମାନେ କାହିଁ ସେ ଲୋକମାନେ ମୋତେ କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି। ମୁଁ ତ ତାଙ୍କ ପ୍ରତି ବହୁତ ଲୟାଲ୍ ଥିଲି, ବହୁତ ସିନସିୟର୍ ଥିଲି, କିନ୍ତୁ କାହିଁ ସେମାନେ ମୋତେ ଧୋକା ଦେଉଛନ୍ତି। ପ୍ରକୃତ କାରଣ ହେଉଛନ୍ତି ସେମାନେ ଆମର ପ୍ରକୃତରେ କେବେ ବି ହେଲେ ଭଲ ଚାହାନ୍ତିନି, ଯେଉଁଟାକି ଆମେ ଭାବୁ କି ସେ ଆମ ପାଇଁ ବହୁତ ଭଲ, କିନ୍ତୁ ସିଏ ପ୍ରକୃତରେ ଆମ ପାଇଁ ଭଲ ହେଇନଥାନ୍ତି। ସେଇଥିପାଇଁ ସେମାନେ ଆପେ ଆପେ ଆମ ଜୀବନରୁ ଦୂରେଇ ପଳାଇଥାନ୍ତି। ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଆମ ଖାଦ୍ୟରେ ବି ଧୀରେ ଧୀରେ ପରିବର୍ତ୍ତନ ଆସିଥାଏ। ଯଦି ଆମେ ବହୁତ ଆଇଁଷ ଖାଉଛୁ ଆଉ ଆମିଷ ଦ୍ରବ୍ୟ ଆମକୁ ଭଲ ଲାଗୁଛି, କିନ୍ତୁ ଆପଣ ଦେଖିବେ ଯେତେବେଳେ ଆପଣଙ୍କ ପ୍ରତି ଭଗବାନଙ୍କର ଗୋଟେ ଆଶୀର୍ବାଦ ଭାବନା ଆସିବ, ସେତେବେଳେ ଧୀରେ ଧୀରେ ଆପଣଙ୍କ ଆଇଁଷ ପ୍ରତି ଆମିଷ ପ୍ରତି ଖାଇବାକୁ ଅନାଗ୍ରହ ସୃଷ୍ଟି ହେବ, ଇଚ୍ଛା ହେବନି ଖାଇବା ପାଇଁ। ଆଉ ଧୀରେ ଧୀରେ ଏମିତି ସମୟ ଆସିବ କି ଆପଣ ଆମିଷ ବି ମଧ୍ୟ ଟୋଟାଲି ଛାଡ଼ିପାରନ୍ତି। ଆଉ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ତାଙ୍କୁ ସାତ୍ତ୍ୱିକ ଭୋଜନ ଖାଇବା ପାଇଁ ବି ମଧ୍ୟ ଭଲ ଲାଗିଥାଏ। ଆମେ ବହୁତ ସମୟ ଲକ୍ଷ୍ୟ କରିଛେ କିଛି ଲୋକ ଅଛନ୍ତି ଯେଉଁମାନେ ଅଳ୍ପ ପରିଶ୍ରମ କରି ବହୁତ ସଫଳତା ପାଇଥାନ୍ତି, ଆଉ ସେଇ ଲୋକମାନଙ୍କ ପଛରେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଥାଏ। ଆଉ ଏହିସବୁ ଲକ୍ଷଣ ଯେଉଁମାନେ ଭାଗ୍ୟବାନ ଲୋକ, ସେଇ ଭାଗ୍ୟବାନ ଲୋକମାନଙ୍କ ପାଖରେ ହିଁ ଦେଖିବାକୁ ମିଳିଥାଏ। ଯେଉଁ ଲୋକ ବି ଆଜି ସକ୍ସେସଫୁଲ୍ ହେଇଛନ୍ତି, ସେଇ ଲୋକମାନଙ୍କ ପଛରେ ଭଗବାନଙ୍କର ଆଶୀର୍ବାଦ ରହିବା ସହିତ ସିଏ ପୂର୍ବ ଜନ୍ମରେ ବହୁତ ଭଲ କର୍ମ କରିଛନ୍ତି, ଆଉ ବର୍ତ୍ତମାନ ଜନ୍ମରେ ବି ବହୁତ ଭଲ କର୍ମ କରୁଛନ୍ତି। ଯଦି ବି ବର୍ତ୍ତମାନ ଜନ୍ମରେ ଯଦି ବି ଭଲ କର୍ମ କରୁନାହାନ୍ତି, କିନ୍ତୁ ସେ ଯଦି ପୂର୍ବରୁ ବହୁତ ଭଲ କର୍ମ କରିଛନ୍ତି, ତାହେଲେ ସେଇ ଲୋକମାନେ ଜୀବନରେ ବହୁତ ଆଶୀର୍ବାଦ ପାଇଥାନ୍ତି ଆଉ ବହୁତ ସକ୍ସେସଫୁଲ୍ ହେଇଥାନ୍ତି। ଆଉ ଗୋଟେ ବଡ଼ ଲକ୍ଷଣ ହେଉଛି ଆପଣଙ୍କୁ ଧୀରେ ଧୀରେ ପୂଜା ପାଠ କରିବା ପାଇଁ ଭଲ ଲାଗିବ, ଆପଣଙ୍କୁ ଭଜନ ଶୁଣିବା ପାଇଁ ଭଲ ଲାଗିବ, ଆପଣଙ୍କୁ ପ୍ରବଚନ ଶୁଣିବା ପାଇଁ ଭଲ ଲାଗିବ, ଆପଣଙ୍କୁ କୌଣସି ସ୍ପିରିଚୁଆଲ୍ ଆକ୍ଟିଭିଟି, ମେଡ଼ିଟେସନ୍, ଗୀତା ପଢ଼ିବା, ନାମ ଜପ କରିବା, ଏସବୁ ପ୍ରତି ବହୁତ ଇଣ୍ଟରେଷ୍ଟ ପଡ଼ିବ। ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେବ। ଯଦି ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କ ଭାଗ୍ୟ ଆଉ କିଛି ଦିନ ପରେ ପରିବର୍ତ୍ତନ ହେବାକୁ ଚାହୁଁଛି। ହେଇପାରେ ଆପଣ ବହୁତ ବଡ଼ ସଫଳତା ପାଇପାରନ୍ତି। ଆଉ ଭଗବାନଙ୍କ ପ୍ରତି ଯେତେବେଳେ ଆମର ଆଶୀର୍ବାଦ ଥାଏ, ସେତେବେଳେ ହିଁ ଆମକୁ ବେଶୀ କଷ୍ଟ ଆଉ ଦୁଃଖ ଭୋଗିବା ପାଇଁ ପଡ଼ିଥାଏ। ଆଉ ସେତେବେଳେ ଆମ ଅତୀତରେ ଘଟିଥିବା ବହୁତ ଦୁଃଖଦ ଘଟଣା, ଆମ ପାଇଥିବା ଅପମାନ, ଏସବୁକୁ ଧୀରେ ଧୀରେ ଆମର ମନ ରହିଯାଇଥାଏ। ଯଦି ଏହି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ତେବେ ଆପଣ ଧରି ନିଅନ୍ତୁ କି ଆଉ କିଛି ଦିନ ଭିତରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଚାହୁଁଛି, ଆଉ ଆପଣଙ୍କ ଭାଗ୍ୟ ଚମକୁଛି, ଆଉ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ଯଦି ମୋର এই ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଥିବେ, ନିହାତି ମୋ ପେଜ୍ଟିକୁ ଫଲୋ କରିବେ। ଆଉ ପ୍ଲିଜ୍ ମୋ ଫେସବୁକ୍ ପେଜ୍କୁ ଯାଇ ଫଲୋ କରନ୍ତୁ।